ଆରମ୍ଭ ହୋଇଛି ଭିକେ ପାଣ୍ଡିଆନଙ୍କ ଦ୍ୱିତୀୟ ଇନିଂସ। ପ୍ରଶାସନିକ ସ୍ତରରେ ବେଶ୍ ସଫଳତା ପରେ ରାଜନୀତିରେ ପାଦ ଥାପିଛନ୍ତି ଏହି ଚର୍ଚ୍ଚିତ ବ୍ୟକ୍ତି। ବିଜେଡିରେ ସାମିଲ ହେବା ପରଠୁ ହଲଚଲ ଓଡ଼ିଶା ରାଜନୀତି। ସାଧାରଣ ନିର୍ବାଚନ ପାଖେଇ ଆସୁଥିବାରୁ ଏବେଠୁ କରାଗଲାଣି ନାନା କଳ୍ପନା ଜଳ୍ପନା। ବିଜେଡିର ରଣନୀତି କ'ଣ ରହିବ, କେମିତି ଦଳ ନିର୍ବାଚନ ଲଢ଼ିବ, ସେ ନେଇ ରାଜନୈତିକ ବିଶେଷଜ୍ଞମାନେ କରୁଛନ୍ତି ଆକଳନ। ତେବେ ଇଏ ଚର୍ଚ୍ଚା ଏବେର ନୁହେଁ। ଜଣେ ପ୍ରଶାସନିକ ଅଧିକାରୀ ବା ଜିଲ୍ଲାପାଳ ଥିବା ସମୟରୁ ହିଁ ଫୋକସରେ ରହିଆସିଛନ୍ତି ଭିକେ ପାଣ୍ଡିଆନ। କାରଣ ସେ ଥିଲେ ଗଞ୍ଜାମର ଜିଲ୍ଲାପାଳ ଆଉ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ହେଉଛି ହିଞ୍ଜିଳିକାଟୁ। ସେହି ସମୟରୁ ନବୀନ ପଟ୍ଟନାୟକଙ୍କ ସହ ନିକଟତର ହୋଇଥିଲେ ପାଣ୍ଡିଆନ। ଏହାପରେ ସେ ଧୀରେ ଧୀରେ ଚଢ଼ିଥିଲେ ସଫଳତାର ପାହାଚ। ନବୀନଙ୍କ ଆସ୍ଥାଭାଜନ ହେଲେ ଆଉ ପରେ ବ୍ୟକ୍ତିଗତ ସଚିବ ଭାବରେ ନିଯୁକ୍ତ ହେଲେ। ଏସବୁକୁ ନେଇ ସେବେଠାରୁ ବେଶୀ ଚର୍ଚ୍ଚାକୁ ଆସିଥିଲେ ଏହି ପ୍ରଶାସନିକ ଅଧିକାରୀ। ଓଡ଼ିଶାକୁ ନବୀନ ନୁହନ୍ତି, ବରଂ ପାଣ୍ଡିଆନ ଚଳାଉଥିଲେ ବୋଲି ଦାବି କରୁଥିଲେ ବିରୋଧୀ। ତେଣୁ ଅନେକ ସମୟରେ ବିରୋଧୀ କୁତ୍ସାରଟନା ସହ ସମାଲୋଚନା ବି କରୁଥିଲେ। କହୁଥିଲେ କି ଯଦି ପାଣ୍ଡିଆନ ପ୍ରତ୍ୟକ୍ଷ ରାଜନୀତିକୁ ଆସନ୍ତି ବା ଦଳରେ ସାମିଲ ହୁଅନ୍ତି, ତେବେ ବିଜେଡି ଦୁଇ ଫାଳ ହୋଇଯିବ, ଅର୍ଥାତ୍ ଭାଗ ଭାଗ ହୋଇ ଦୁଇ ଗୋଷ୍ଠୀରେ ପରିଣତ ହେବ। କିନ୍ତୁ ତାହା ଭୁଲ ବୋଲି ପ୍ରମାଣିତ କରିଛନ୍ତି ବିଜେଡି ସୁପ୍ରିମୋ। କାରଣ କାର୍ତ୍ତିକ ପୂର୍ଣ୍ଣିମା ଦିନ ଯେତେବେଳେ ପାଣ୍ଡିଆନ ବିଧିବଦ୍ଧ ଭାବେ ଶଙ୍ଖ ଧରିଲେ, ସେତେବେଳେ ଉପସ୍ଥିତ ରହିଥିଲେ ଦଳର ବରିଷ୍ଠ ନେତୃବୃନ୍ଦ। ପ୍ରତାପ ଦେବ, ଦେବୀପ୍ରସାଦ ମିଶ୍ର, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ବିକ୍ରମ କେଶରୀ ଆରୁଖ, ଉଷା ପାଢ଼ୀ, ସ୍ନେହାଙ୍ଗିନ ଛୁରିଆ, ସମୀର ଦାସ, ପିନାକୀ ମିଶ୍ରଙ୍କ ଭଳି ବରିଷ୍ଠ ବିଜେଡି ନେତାଙ୍କ ସମେତ ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓ ଅରୁଣ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଏ ଦୃଶ୍ୟ ବୟାନ କରୁଛି କି ବିଜେଡି ଦୁଇ ଫାଳ ନୁହେଁ, ବରଂ ସମସ୍ତେ ଏକଜୁଟ ଓ ମଜବୁତ, ଅର୍ଥାତ୍ ସମସ୍ତଙ୍କୁ ନେଇ ଏକ ହୋଇ ନିର୍ବାଚନ ଲଢ଼ିବ ବିଜେଡି। କାରଣ ଦଳର ତୁଙ୍ଗ ନେତାମାନଙ୍କ ପାଣ୍ଡିଆନଙ୍କ ପ୍ରତି ରହିଛି ସମର୍ଥନ ଓ ଅନେକ ଭରସା। ଖାସ୍ ସେଇଥିପାଇଁ ସମସ୍ତେ ତାଙ୍କୁ ସ୍ୱାଗତ ଜଣାଇ ଖୁସି ବ୍ୟକ୍ତ କରିଛନ୍ତି। ଫଳରେ ବିରୋଧୀଙ୍କୁ ପୁଣି ଥରେ ଲାଗିଛି ଜୋରକା ଝଟକା। ଏସବୁକୁ ଲକ୍ଷ୍ୟ କରି ବିଜେଡି ଦୁଇ ଗୋଷ୍ଠୀ ହେବାର ଚାନ୍ସ ନାହିଁ ବୋଲି କହିଛନ୍ତି ରାଜନୈତିକ ସମୀକ୍ଷକ। ସେପଟେ ସୁପ୍ରିମୋଙ୍କ 5ଟି ମନ୍ତ୍ର ଏବେ ସଚିବ କି ପ୍ରଶାସନିକ ସ୍ତରରେ ନୁହେଁ, ବରଂ ବିଜୁ ଜନତା ଦଳରେ ପ୍ରୟୋଗ କରାଯିବ ବୋଲି ଚର୍ଚ୍ଚା ହେଉଛି। କାରଣ ବିଜେଡି ଦୀର୍ଘସୂତ୍ରୀ ଯୋଜନା ନେଇ ରୋଡ ମ୍ୟାପ୍ ପ୍ରସ୍ତୁତି ଆରମ୍ଭ କରିଦେଇଥିବା ସ୍ପଷ୍ଟ ଦେଖାଯାଉଛି। ଯାହା କୁହାଯାଉଛି, ପ୍ରାୟ 20ରୁ 25 ବର୍ଷିଆ ଏକ ବିଶେଷ ପ୍ଲାନ୍ କରାଯାଇଛି। 5ଟି କହିଲେ ଆମେ ଟେକ୍ନୋଲୋଜି, ଟିମ୍ୱାର୍କ, ଟ୍ରାନ୍ସପରେନ୍ସି, ଟାଇମ୍ ଓ ଟ୍ରାନ୍ସଫର୍ମେସନ୍ ଆଦି ଦିଗକୁ ସ୍ପଷ୍ଟ ଭାବରେ ବୁଝାଉଥାଉ। ତେଣୁ ପ୍ରଥମତଃ ଟେକ୍ନୋଲୋଜିର ବିଶେଷ ପ୍ରୟୋଗ ହେବ ବିଜେଡିରେ। ସବୁ କିଛି ହେବ ଡିଜିଟାଇଜେସନ୍। ସେପରି ସୋସିଆଲ ମିଡିଆକୁ ଆହୁରି ଗୁରୁତ୍ୱ ଦିଆଯାଇ ଫିଡ୍ବ୍ୟାକ୍ କଲେକ୍ସନ୍ କରାଯିବ ଏବଂ ଲୋକଙ୍କ ସହ ରେଗୁଲାର ଟଚ୍ରେ ରହିବା ପାଇଁ ଉଦ୍ୟମ କରାଯିବ। ଦ୍ୱିତୀୟରେ ଟିମ୍ୱାର୍କ ପ୍ରତି ଦିଆଯିବ ବିଶେଷ ଗୁରୁତ୍ୱ। ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓ ଭିକେ ପାଣ୍ଡିଆନଙ୍କ ଉଦ୍ୟମରେ ଏଣିକି ନେତାମାନେ ତୃଣମୂଳ ସ୍ତରର କର୍ମୀଙ୍କୁ ନିୟମିତ ଭେଟିବେ। ତୃତୀୟରେ ଟ୍ରାନ୍ସପରେନ୍ସି କଥା। ତେବେ ସରକାର ଓ ଦଳ ମଧ୍ୟରେ ରହିବ ଅଧିକ ସମନ୍ୱୟ। ପାଣ୍ଡିଆନଙ୍କ ନେତୃତ୍ୱରେ ଗାଁ ସ୍ତରରେ, ଅର୍ଥାତ୍ ତୃଣମୂଳ ସ୍ତରରେ ପହଞ୍ଚାଯିବ ସରକାରଙ୍କ ବିକାଶର ଗାଥା ଏବଂ ଯୋଜନାର ରୂପରେଖ। ଚତୁର୍ଥରେ ଟାଇମ୍ ବା ସମନ୍ୱୟବର୍ତ୍ତିତାକୁ ଦଳରେ ଏକଦମ ଗୁରୁତ୍ୱ ଦିଆଯିବ। ସେ ମାସିକ ହେଉ କି ବାର୍ଷିକ କାର୍ଯ୍ୟକ୍ରମ, ସଭା ସମିତି ହେଉ କି ବୈଠକ, ଏ ସମସ୍ତ ପାଇଁ ପୂର୍ବରୁ ନିଆଯିବ ନିଷ୍ପତ୍ତି ଆଉ ସ୍ଥିର ହୋଇଯିବ ସ୍ଥାନ, ତାରିଖ ଓ କାର୍ଯ୍ୟକ୍ରମ। ତେବେ ଶେଷରେ 5ଟି ବା ଟ୍ରାନ୍ସଫର୍ମେସନ୍। ନବୀନ ଓଡ଼ିଶାକୁ ଆଗେଇ ନେବା ପାଇଁ ଅନ୍ୟ 4ଟି ଗୁଡ଼ିକ ଯଦି ଠିକ୍ କାର୍ଯ୍ୟକାରୀ କରାଯାଏ, ତେବେ ଟ୍ରାନ୍ସଫର୍ମେସନ୍ ପାଇଁ ଆଉ ଚିନ୍ତା ରହିବ ନାହିଁ। ଏହା ହିଁ ଭିକେ ପାଣ୍ଡିଆନଙ୍କ ରଣନୀତି ବା ରୋଡମ୍ୟାପ୍ ବୋଲି କହୁଛନ୍ତି ବିଶେଷଜ୍ଞ। Bureau report, mobile news 24x7।